ହାଏ ସାଙ୍ଗମାନେ, ମୁଁ ସନ୍ଦୀପ। ସନ୍ଦୀପ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ମା ଶଙ୍କୁଳାଇ ପୀଠ, ଗଞ୍ଜାମ ଜିଲ୍ଲାର ବାଲିପଦର ବ୍ଲକ ଅନ୍ତରପଡ଼ା ନିକଟସ୍ଥ ଅବସ୍ଥିତ ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ, ଯେଉଁଠାରେ ମାଙ୍କ ମହିମା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ। ଯଦି ଆପଣ ବେଲଗୁଣ୍ଠାରୁ ଆସୁଛନ୍ତି, ତାହେଲେ ବେଲଗୁଣ୍ଠାର ମା ଶଙ୍କୁଳାଇ ପୀଠ 25 କିଲୋମିଟର ଏବଂ ଆସ୍କାରୁ ଯଦି ଆସୁଛନ୍ତି, 40 କିଲୋମିଟର ପଡ଼ିବ। ବ୍ରହ୍ମପୁରରୁ ଡାଇରେକ୍ଟ ବସ୍ ଧରି ବାଲିପଦର ଆସିବେ, ସେଠୁ ଡାଇରେକ୍ଟ ଅଟୋ ଧରି ରିଜର୍ଭ କରି ମଧ୍ୟ ଏଠି ପହଞ୍ଚି ପାରିବେ। ମାଙ୍କ ପୀଠକୁ ଯିବା ରାସ୍ତାଟି ମଧ୍ୟ ଅତ୍ୟନ୍ତ ମନମୋହନୀୟ। ଦୁଇ ପାର୍ଶ୍ୱରେ ସବୁଜ ଗଛଗୁଡ଼ିକ, ହାଲୁକା ପବନ ସ୍ପର୍ଶ ଓ ଘୁଞ୍ଚି ଘୁଞ୍ଚି ଯାଉଥିବା ପାହାଡ଼ିଆ ରାସ୍ତା ମନକୁ ଆନନ୍ଦ ଭରିଦିଏ। ରାସ୍ତା ଭରି ମନେ ହୁଏ ଯେପରି ପ୍ରକୃତି ନିଜ ଭକ୍ତମାନଙ୍କୁ ଦର୍ଶନ ପାଇଁ ସ୍ୱାଗତ କରୁଛି। ରାସ୍ତାର ଦୁଇ ପାର୍ଶ୍ୱରେ କାଞ୍ଚନ ଗଛର ଗୋଲାପୀ ରଙ୍ଗର ଫୁଲ ଏତେ ସୁନ୍ଦର ଦେଖାଯାଏ, ମନ ମୋହିତ ହୋଇଯାଏ। ପୀଠ ନିକଟକୁ ପହଞ୍ଚିଗଲେ ଆଖିରେ ପଡ଼େ ସୁନ୍ଦର ସୁନ୍ଦର ପାହାଡ଼ର ଶୃଙ୍ଖଳା, ଯାହା ଏହି ଦେବୀ ସ୍ଥାନକୁ ଆହୁରି ଅବିସ୍ମୟୀ କରିଦେଉଛି। ପାହାଡ଼ ତଳେ ଥିବା ନିର୍ମଳ ପୋଖରୀରେ ପାଣି ଶାନ୍ତ ଆକାଶକୁ ଆଇନା ପରି ପ୍ରତିଫଳିତ କରେ। ସେହି ପୋଖରୀ ପାର୍ଶ୍ୱରେ ବସିଲେ ମନକୁ ଏତେ ଆନନ୍ଦ ମିଳିଥାଏ, ତାହା କହିଲେ ନ ସରେ। ବହୁତ ସୁନ୍ଦର ଏହି ସ୍ଥାନ, ମାଙ୍କ ପୀଠ, ମା ଶଙ୍କୁଳାଙ୍କ ପୀଠ ଇଏ। ମାଙ୍କ ମନ୍ଦିର ପରିସରରେ ସୁନ୍ଦର ବଗିଚା ମଧ୍ୟ ରହିଛି, ଯେଉଁଠି ବିଭିନ୍ନ ଫୁଲ ଓ ସଜା ଗଛ ଦର୍ଶକମାନଙ୍କୁ ଆକର୍ଷିତ କରେ। ପରିବାର ସହ ଆସୁଥିଲେ ମଧ୍ୟ ଭକ୍ତମାନେ ଏଠି କିଛି ସମୟ ବିତାଇ ପ୍ରକୃତିର ଆନନ୍ଦ ମଧ୍ୟ ନେଇପାରିବେ। ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ବିଶାଳ ପାର୍କିଂ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗାଡ଼ି ରଖିବାର କୌଣସି ଅସୁବିଧା ପାଇବେନି। ଗଞ୍ଜାମ ଜିଲ୍ଲାର ସବୁଜ ପାହାଡ଼, ଶାନ୍ତ ପ୍ରକୃତି ଓ ଭକ୍ତିମୟ ପରିବେଶ ମଧ୍ୟରେ ଅବସ୍ଥିତ ମା ଶଙ୍କୁଳାଇ ପୀଠ ଏକ ଏମିତି ଦିବ୍ୟ ସ୍ଥାନ, ଯେଉଁଠାରେ ଆସିଲେ ମନ ଅଜଣା ଶାନ୍ତିରେ ଭରିଯାଏ। କୁହାଯାଏ, ମା ଶଙ୍କୁଳାଇ ହେଲେ ଅପାର କରୁଣାମୟୀ, ଭକ୍ତଙ୍କ ଦୁଃଖ ହାରିଣୀ ଓ ସମସ୍ତଙ୍କର ମନୋକାମନା ପୂରଣ କରିଥାଏ। ଫାଇନାଲି ଆମେ ପହଞ୍ଚିଗଲୁ ମାଙ୍କ ପୀଠରେ। ଦେଖନ୍ତୁ, ଚତୁର୍ପାର୍ଶ୍ୱରେ କେମିତି ତା ବ୍ୟବସ୍ଥା କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ମଧ୍ୟ ବିବାହ ମଧ୍ୟ କରାଯାଏ। ବହୁତ ଯାତ୍ରୀମାନେ ଆସନ୍ତି ଆଉ ଏଠି କନ୍ୟା ବିବାହ ମଧ୍ୟ ଏଠି ହୋଇଥାଏ। ଦୁଇ ପଟ ସାଇଡ଼୍ରେ ଏପଟେ ବିବାହ ଚାଲିଛି। ଏପଟେ ଦେଖନ୍ତୁ, ମାଙ୍କ ଗେଟ୍ ଏପଟେ ରହିଛି। ବହୁତ ସୁନ୍ଦର ଲାଗୁଛି। ଏହା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଏଇପଟେ ମାଙ୍କ ଦର୍ଶନ କରିବାକୁ ଯାଇପାରିବେ। ଶଙ୍କରଙ୍କ ନାଁ ଲେଖା ହେଇଛି। ଏ ହେଉଛି ମନ୍ଦିରର ଚାରିପଟେ କେମିତି ରହିଛି। ଏଇ ମନ୍ଦିରର ଚାରିପାଖରେ 52ଟା ଶକ୍ତିପୀଠ ମୂର୍ତ୍ତି ରଖାହେଇଛି। ମାଙ୍କର ଆବିର୍ଭାବ ବହୁତ ସୁନ୍ଦର। ମନ୍ଦିରର ପଛପଟେ ମା ଶକୁଣିକୁ ରଖାଯାଇଛି। ଏଠାରେ ପ୍ରତି ସୋମବାରରେ ବଡ଼ ଧୁମଧାମରେ ପୂଜା କରାଯାଏ। ମନ୍ଦିରର ଚତୁର୍ପାର୍ଶ୍ୱରେ 52ଟି ଶକ୍ତିପୀଠ ରଖାଯାଇଛି। ଆସନ୍ତୁ ଦର୍ଶନ କରିବା ମାଙ୍କୁ। ମାଙ୍କ ଆଗରେ ଯେମିତି ମା ତାରିଣୀଙ୍କ ଆଗରେ ଗୋଟେ ଘୋଡ଼ା ରଖା ଯାଇଥାଏ, ସେପରି ମା ଶଙ୍କୁଳିଙ୍କ ଆଗରେ ଗୋଟେ ବହୁତ ବଡ଼ ଘୋଡ଼ାଟେ ମଧ୍ୟ ରହିଛି। ଯାହାର ମନସ୍କାମନା ପୂରଣ ନ ହେଉଛି, ଏଠି ଆସିକି ତାଙ୍କର ମନସ୍କାମନା ପୂରଣ କରିପାରିବେ। କୌଣସି ଏକ ଶାଢ଼ୀ କନା ଆଣିକି ଏଥିରେ ଲଗେଇ ଦେଇପାରିବେ। ଦେଖନ୍ତୁ, ଏଠି ବିବାହ ଚାଲିଛି। ଦୁଇ ପାର୍ଶ୍ୱରେ ବିବାହ ମଧ୍ୟ ଚାଲିଛି। ମନ୍ଦିର ଆଗରେ ଗୋଟେ ବହୁତ ବଡ଼ ପୋଖରୀଟେ ଅଛି। ଏତେ ବଡ଼ ନାହିଁ, କିନ୍ତୁ ବହୁତ ସୁନ୍ଦର କରାଯାଇଛି। କିନ୍ତୁ ମନ୍ଦିର ଚାରିପଟେ ଦେଖନ୍ତୁ କେମିତି ଘାସ ଘାସ ହେଇଛି। ମନ୍ଦିର ବହୁତ ଅଳିଆ କ'ଣ ପଙ୍କ ଫଙ୍କ ପଡ଼ିଛି। ମୁଁ ପ୍ରଶାସନକୁ କହିବି, ଏ ମନ୍ଦିର ଟିକେ ଟିକେ ସଫାସୁତୁରା ରଖନ୍ତୁ। ଲୋକମାନେ ବି ମଧ୍ୟ ଟିକେ ସଫାସୁତୁରା ରଖନ୍ତୁ ଟିକେ। ଆଉ ବହୁତ ସୁନ୍ଦର ଜାଗା। ଆପଣ ଚାହିଁଲେ ବି ଏଇ ଜାଗାକୁ ଆପଣ ସୁନ୍ଦର କରିପାରିବେ। ଟିକେ ସ୍ୱଚ୍ଛତା ଟିକେ ବଜାୟ ରଖନ୍ତୁ। ଯେତେ ସୁନ୍ଦର ରଖିବେ, ସେତେ ଭକ୍ତମାନଙ୍କୁ ଆକର୍ଷିତ କରିବେ। ମାଙ୍କ ଦର୍ଶନ ପାଇଁ ଏହି ସୁନ୍ଦର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ। ଜୟ ମା ଶଙ୍କୁଳି।